ଯେତେବେଳେ ରାଜ୍ୟ ସରକାର ଲେଖିଲେ 2011 ଏସ୍ସିସିସି ପରେ 46 ଲକ୍ଷ ହାଉସ୍ ହୋଲ୍ଡ ଅଛନ୍ତି, ତା ଦେହରୁ 27 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଛି, ସେଇଟା PMAY ହଉ, IAY ହଉ, ବିଜୁ ପକ୍କା ଘର ହଉ, ମୋ କୁଡ଼ିଆ ହଉ, ଯାହା ବି ଯାଉ ହଉ, କିନ୍ତୁ ଆଙ୍କର ଯେହେତୁ ଚୟନ ପ୍ରକ୍ରିୟା ରାଜ୍ୟ ସରକାରଙ୍କର, ଆମର ଅଭିଯୋଗ ମୂଳରୁ ଅଛି, ଏଇଟା ଦଳୀୟ ଭିତ୍ତିରେ ହେଉଛି। ମନେ କରନ୍ତୁ ମୁଁ ଆପଣଙ୍କୁ କହୁଛି, ଗୋଟା ବର୍ଷ 5 ଲକ୍ଷ ଆସିଛି ଟାର୍ଗେଟ ଭାରତ ସରକାର ଦେଇଛନ୍ତି, ରାଜ୍ୟ ସରକାର କ'ଣ କରିଛନ୍ତି, ତା ଦେହରୁ 4,60,000 କୋଠା ଘର ଥିବା ମୁଁ ଆପଣଙ୍କୁ 100 ପ୍ରମାଣ ଦେଇଛି, 5 ଲକ୍ଷ ପ୍ରମାଣ ବି ଦେଇଦେବି। ଯେଉଁମାନଙ୍କର ବିଜୁ ଜନତା ଦଳ କୋଠା ଘର ଅଛି, ଆଗରୁ ଆବାସ ଯୋଜନା ପାଇଛନ୍ତି ଧନୀ ଲୋକ, ସେଇମାନଙ୍କୁ ଆଜି ୱାର୍କଡର ଦେଇଦେଲେ। ଏ ପ୍ରମାଣ ଦେବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ସରକାର ନେଉଛନ୍ତି? ଶୁଣନ୍ତୁ ନା, ସରକାର ମୁଁ କହିଦେଉଛି, କାହିଁକି ପୁରସ୍କାର ମିଳୁଛି କହିଦିଅନ୍ତୁ, ଟାର୍ଗେଟ ଆସିଲା 5 ଲକ୍ଷ, 4 ଲକ୍ଷ ବିଜୁ ଜନତା ଦଳର କୋଠା ଘରକୁ ଦେଇଦେଲେ, 2 ମାସ 6 ମାସ ଗଲା, ସେ ସମାନ ସେମାନଙ୍କର ଘର କରିବା ଦରକାର ନାହିଁ, ଫେଜ୍ ୱାଇ ବିଲ୍ ଦରକାର ନାହିଁ, ତାଙ୍କୁ ସମାନ ଟଙ୍କାଟା ଟ୍ରାନ୍ସଫର କରିହେଲା। ଏମାନେ UC ଦେଇଦେଲେ ଆମେ କାମଟା ଏତେ କରିଛୁ, ଯେହେତୁ ଭାରତ ସରକାର ଦେଖୁଛନ୍ତି ଯେ 5 ଲକ୍ଷ ଘର ଓଡ଼ିଶାକୁ ଗଲା, 4,80,000 ବିଲ୍ ହେଇଗଲା, ସେଇ ଦୃଷ୍ଟିକୋଣରୁ ସେମାନେ ପୁରସ୍କାର ଦେଲେ। କିନ୍ତୁ ଆମେ ଯେତେବେଳେ ଅଭିଯୋଗ କଲୁ, ନୃତାଙ୍ଗରେ ଗୋଟା ଘର, ତଳ ଘର ବାପର, ଉପର ଘର ପୁଅର, ଏଇଟା ଭାରତ ସରକାରଙ୍କର କେଉଁ ଯୋଜନାରେ ଅଛି? ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଏଇଟା ଦୁର୍ଭାଗ୍ୟ ଘଟଣା। ରାଜ୍ୟ ସରକାର ଜୁଲାଇ ମାସରେ ଦେଖିଲେ 3,98,000 ଫନି ଘର ଦରକାର, ସେପ୍ଟେମ୍ବରରେ ଦେଖିଲେ ଆମର 28 ଲକ୍ଷ ଘର ଦରକାର, ପୁଣି ଡିସେମ୍ବରରେ ଲେଖୁଛନ୍ତି 6 ଲକ୍ଷ ଘର ଦରକାର। ଆମର କଥା ହେଲା, ଯେଉଁ ସରକାର ତାଳମେଳ ରହୁନାହିଁ, ସିଏ ପ୍ରଥମେ କଲେ ଏଇଟା ଆବାସ ପ୍ଲସରେ, ଶୁଣନ୍ତୁ ଏ ରାଜ୍ୟ ସରକାରଙ୍କର କେତେ ଦରଦ ଅଛି, 15 ସରକାର ପ୍ରଧାନମନ୍ତ୍ରୀ କହିଲେ 15 ମସିହାରେ ଯେ 22 ସୁଦ୍ଧା ଘର ହେବ, ଆଜି ବି ରାଜ୍ୟ ସରକାର ୱେଟିଂ ଲିଷ୍ଟ ତାଲିକା ଦେଇପାରିଲାନି, ଯେଉଁଟାକି ଭାରତ ସରକାରଙ୍କର PAY ଗ୍ରାମୀଣ ଆବାସ ପ୍ଲସ ଯୋଜନାରେ ନାହିଁ। ପ୍ରଥମ ଜୁଲାଇ ମାସରେ ଲେଖିଲେ 3,98,000 ଘର, ଫନିରେ କ୍ଷତିଗ୍ରସ୍ତ ହେଇଛି 14 ଜିଲ୍ଲାରେ, ଆମକୁ ଆବାସ ପ୍ଲସରେ ଘୋଷଣା ଯାଉ, ଚିଠି ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଏବଂ ଦ୍ୱିତୀୟରେ ତାକୁ ଯେତେବେଳେ ରିଇନକ୍ୱାରି ଆମେ ଡିମାଣ୍ଡ କଲୁ, ସିଏ କହିଲେ ଏଇଟା 28-30 ଲକ୍ଷ ଘର ରାଜ୍ୟର ଦରକାର, ପଞ୍ଚାୟତରାଜ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କି କହିଲେ, ଆମେ ତାର ଯେତେବେଳେ କାଉଣ୍ଟର କଲୁ, ସିଏ କହିଲେ ଫନି ଏରିଆରେ 3,98,000 12,75,000କୁ ପଳେଇଲା। ଏବଂ ଆମେ ଶ୍ରଦ୍ଧା ବାବୁ କୁହନ୍ତୁ କୁହନ୍ତୁ ଆପଣ କୁହନ୍ତୁ, ଆପଣ ତ ପୁରା ଜାଣିଛନ୍ତି ଆପଣଙ୍କ ଅଞ୍ଚଳ କଥା, ପୁରା ରାଜ୍ୟର ଯଦି ହିସାବ ଦେଖିବେ ଆପଣଙ୍କ ଅଞ୍ଚଳର ମନ୍ତ୍ରୀ, ସେ ମଧ୍ୟ ନିଜେ କହିଥିଲେ ଯେ ଯେତିକି ବାକି ଅଛନ୍ତି ଯୋଗ୍ୟ ହିତାଧିକାରୀ, 8 ଲକ୍ଷ ପାଖାପାଖି ବାକି ଅଛନ୍ତି, ତାଙ୍କୁ ଆମେ ଖୁବ୍ ଶୀଘ୍ର ଏଇ ବର୍ଷ ଦେଇଦେବୁ, ସମସ୍ତଙ୍କୁ ଘର ଦେଇଦେବୁ। ଏକଥା ସିଏ କହିଛନ୍ତି, 30 ଲକ୍ଷ ବାକି ଅଛି, ଏ ବର୍ଷ 8 ଲକ୍ଷ ଦେବୁ, କିନ୍ତୁ ଆଜି କେନ୍ଦ୍ର ସରକାରଙ୍କର ଆବାସ ପ୍ଲସରେ ଜମା 46,000 ଅଛି। ଆପଣ ୱେବସାଇଟ ଖୋଲିକି ଦେଖନ୍ତୁ ଯେ ରାଜ୍ୟ ସରକାର ଅଥର୍ବ 2019 ଅକ୍ଟୋବର 13 ଭାରତୀୟ ଜନତା ପାର୍ଟି ଅଭିଯୋଗ ପରେ ଆଜି ପର୍ଯ୍ୟନ୍ତ ମୁଁ ଚ୍ୟାଲେଞ୍ଜ ଦେଉଛି ସେ ରାଜ୍ୟ ସରକାର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ, ଗୋଟିଏ ୱାର୍କଡର ଯଦି ଦେଇଦେବେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନରୁ ଓହରିଯିବ। 19-20 ଆର୍ଥିକ ବର୍ଷରେ ଗୋଟିଏ ଘର ଦେଇନାହାନ୍ତି, 8 ଲକ୍ଷ ତ ଦୂରର କଥା, ଆଙ୍କ ମାନଙ୍କର ଜମା ଘର ଦେଇନାହାନ୍ତି ଆପଣ କହୁଛନ୍ତି, ଗୋଟିଏ ଘର ଦେଇନାହାନ୍ତି। ଆମେ ସେମ୍ ଡେ, ମୁଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ନହେଲେ ବି ମୋର ଅଧିକାର ଦଳ ଉପରେ ଅଛି, ଯଦି ଗୋଟିଏ ଉଦାହରଣ ପ୍ରତାପ ଜେନା ଦେଇଦେବେ, ରାଜ୍ୟ ସରକାର ଦେଇଦେବ ୱାର୍କଡର 19-20 ଆର୍ଥିକ ବର୍ଷରେ ଦେଇଛନ୍ତି, ଓହରିଯିବୁ। ଆପଣଙ୍କ ବିଜୁ ପକ୍କା ଘର ସେ କହୁଛନ୍ତି ଯେ ଏଇ ବର୍ଷ 2020-21 ଜୁନ ଯାଏ ଟାର୍ଗେଟ ଥିଲା 14,228, ନିର୍ମାଣ ହେଇଛି 851 ଘର। ଆଜ୍ଞା, ବିଜୁ ପକ୍କା ଘର ଯୋଜନା 16 ମସିହାରେ ଆସିଲା, ବିଜୁ ପକ୍କା ଘର ଆଜି ପର୍ଯ୍ୟନ୍ତ ସେ ଯେଉଁ କହୁଛନ୍ତି 14,000 ଟାର୍ଗେଟ ଥିଲା, ଏଇଟା ପୁରୁଣା ଟାର୍ଗେଟ, କମ୍ପ୍ଲିଟେସନ ସାର୍ଟିଫିକେଟ ସେ ଦେଇଥିବେ, ଯିଏ 15 ମସିହା 16 ମସିହାରେ ଅର୍ଡ଼ର ନେଇଛି, ଯିଏ 17 ମସିହାରେ ନେଇଛି, ଯିଏ 18 ମସିହାରେ ନେଇଛି, ତାର ଫେଜ୍ ଯାହାର ଫାଇନାଲ ବିଲ୍ ହେଇନଥିବ, ଯେତେବେଳେ ଫାଇନାଲ ବିଲ୍ ଏଇ ମସିହାରେ ହେଇଛି, ସେ ଏଇ ମସିହାରେ ଦେଇଛନ୍ତି।